ଶିକ୍ଷୟତ୍ରୀ ମମିତା ମେହେରକୁ ନ୍ୟାୟ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି ଏବଂ ତା ସହିତ ତାଙ୍କୁ ବହିଷ୍କାର କରିବା ପାଇଁ ଆଜି 6 ଘଣ୍ଟିଆ ହରତାଳ କରୁଛି କଂଗ୍ରେସ ଏବଂ ଇଏ କଟକ ଦୃଶ୍ୟ ଦେଖିପାରୁଥିବେ କଟକ ନଗର କଂଗ୍ରେସ ପକ୍ଷରୁ ଆଜି ହରତାଳ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ରାଲି ମଧ୍ୟ କରାଯାଉଛି ଏବଂ ଯେଉଁଭଳି ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଲେ ସେହି ନିର୍ଦ୍ଦେଶ ଅନୁସାରେ ଆଜି ତାଙ୍କୁ ମାନିକି ହାଇକୋର୍ଟର ନିର୍ଦ୍ଦେଶକୁ ମାନିକି ଆଜି ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ରାଲି କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏ ଘଟଣା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ମମିତା ଯେଉଁଭଳି ମମିତାଙ୍କୁ ହତ୍ୟା କରାଗଲା, ମମିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସଠୁ ଆରମ୍ଭ କରି ବିଜେପି ମଧ୍ୟ ସବୁ ସ୍ଥାନରେ ବିକ୍ଷୋଭ ଧାରଣା ପ୍ରତିବାଦ ତା ସହିତ ଅଣ୍ଡାମାଡ଼ ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମମିତା ମେହେରକୁ ନ୍ୟାୟ ଦେବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଜୋର ଧରିଛି ଏବେ ଦାବି। ନିଶ୍ଚିତ ଭାବରେ ଆମ ସହିତ ନଗର କଂଗ୍ରେସ ସଭାନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଆଜି ପ୍ରତିବାଦ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି, ମନ୍ତ୍ରୀଙ୍କୁ ଭାବୁଛନ୍ତି ନିଶ୍ଚିତ ଭାବରେ ମନ୍ତ୍ରୀ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ମାସେ ଉପରେ ହେଲାଣି ରାଜରାସ୍ତାରେ ଅଛି, ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ଯେପର୍ଯ୍ୟନ୍ତ ବ୍ୟଭିଚାରୀ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ମନ୍ତ୍ରିମଣ୍ଡଳରୁ ବିଦା ନ କରାଯାଇଛି, ମମିତା ମେହେରକୁ ନ୍ୟାୟ ନ ମିଳିଛି, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ଏଇଠି ସୀମିତ ହେବନି, ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ। କାରଣ ଇଏ ଏକ ସମ୍ବେଦନଶୀଳ ଘଟଣା, ଏ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି, ପ୍ରତି ମିନିଟ୍ରେ ମହିଳା ନିର୍ଯାତନା ଧର୍ଷଣ ପିଲା ଅପହରଣ ଏସବୁ ଚାଲିଛି। ତେଣୁ ଏଇଠି ସରକାର ନିଷ୍ପତ୍ତି ନିଅନ୍ତୁ, କ୍ୱିକ୍ ଆକ୍ସନ୍ ନିଅନ୍ତୁ, ତୁରନ୍ତ ସେ ମନ୍ତ୍ରୀ ବ୍ୟଭିଚାରୀ ମନ୍ତ୍ରୀକୁ ବିଦା କରନ୍ତୁ। ମମିତା ମେହେରର ଘଟଣା ଅତି ଲଜ୍ଜାଜନକ ଘଟଣା, ସବୁ ନାରୀ ନିର୍ଯାତନାଠୁ ଏଇଟା ଗୋଟେ ଉର୍ଦ୍ଧ୍ୱରେ ହେଇଛି। ଯେଉଁଭଳି ଭାବରେ ହତ୍ୟା କରାଗଲା, ଯେଉଁଭଳି ଭାବରେ ଗୋବିନ୍ଦ ସାହୁକୁ ଅନୁକମ୍ପା ଦେଖାଗଲା, ଯେଉଁଭଳି ଭାବରେ ତା ସ୍କୁଲକୁ ସବୁ ପଇସା ଦିଆଗଲା, ଯେଉଁଭଳି ଭାବରେ ଅନ୍ୟ ମନ୍ତ୍ରୀମାନେ ସେଠି ଯାଇକରି ନାନା ଦୁଇ ପ୍ରକାର ଅନୁକମ୍ପାମୂଳକ ଭାଷଣ ଦେଲେ, ତେଣୁ ଏଥିରୁ ପ୍ରମାଣିତ ହେଉଛି ଏଥିରେ ସମସ୍ତେ ଏ ଟିମ୍ରେ ସମସ୍ତେ ସାମିଲ ଅଛନ୍ତି। ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଲୋକଲୋଚନକୁ ଅଣାଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ମାସ ହବ ଉଭୟ ବିଜେପି କଂଗ୍ରେସ ରାଜ୍ୟରେ ତୁଆ କୁତୁଆ ଧାରଣା ପ୍ରତିବାଦ ବିକ୍ଷୋଭ ଭିତରେ ଅଣ୍ଡାମାଡ଼ ମଧ୍ୟ କରୁଛନ୍ତି, ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି, କଳାହାଣ୍ଡିରେ ନିଜକୁ ନିଜର ମନ୍ତ୍ରୀଙ୍କୁ ପାଖରେ ବସାଇଲେ, ଶକ୍ତି ପ୍ରଦର୍ଶନ ମଧ୍ୟ କଲେ, ଭାବୁଛନ୍ତି ଶକ୍ତି ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ସେ ନବୀନ ପଟ୍ଟନାୟକ ଆଉ ନାହାନ୍ତି, ଯିଏ କ୍ୱିକ୍ ଆକ୍ସନ୍ ପୂର୍ବରୁ ନେଉଥିଲେ, ଟିକେ ଟିକେ କଥାରେ ଅନେକ ମନ୍ତ୍ରୀକୁ ବିଦା କରିଦେଇଥିଲେ, ଇଏ ନବୀନ ପଟ୍ଟନାୟକ ଗୋଟେ ଅହଙ୍କାରୀ ନବୀନ ପଟ୍ଟନାୟକ ହେଇଛନ୍ତି, ଏତେ ଲୋକଙ୍କର ସ୍ୱରକୁ ଆଜି ସେ ପାଦରେ ଦଳି ଦେଉଛନ୍ତି, ଲଜ୍ଜାକର ଘଟଣା। ନିଶ୍ଚିନ୍ତ ଭାବରେ ଯିଏ ସାଧାରଣ ଲୋକଙ୍କ ସ୍ୱରକୁ ଯୋଉ ସରକାର ସମ୍ମାନ ନ ଦିଏ, ଆଗାମୀ ଦିନରେ 2024ରେ ଏବଂ ହେବାକୁ ଥିବା ପଞ୍ଚାୟତ ଇଲେକ୍ସନରେ ଲୋକମାନେ ଉଚିତ ଜବାବ ଦେବେ, ଏଥିରେ ସନ୍ଦେହ ନାହିଁ। ଭାବରେ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଏହାର ଉଚିତ ଜବାବ ଦେବେ। ନିଶ୍ଚିତ ଭାବରେ ଆମ ସହିତ ଯୁବ କଂଗ୍ରେସର ସମ୍ପାଦକ ଅଛନ୍ତି, ନିଶ୍ଚିତ ଆଲୋଚନା କରିବା କିଭଳି ଭାବୁଛନ୍ତି ଏଇ ଯେଉଁ ପ୍ରଭାବ କେତେ ପଡ଼ିବ କଂଗ୍ରେସ ଧାରଣା। ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ପ୍ରଭାବ ଚାଲିଛି, ଦେଖନ୍ତୁ ଆଜି ସ୍କୁଲ କଲେଜଠୁ ଆରମ୍ଭ କରିକିନା ସମସ୍ତ ସରକାରୀ ଅଫିସ ବନ୍ଦ ରହିଛି, ଏହା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ ଆଗି କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରୁଛି ଏବଂ ତାହାକୁ କଥାକଥିତ ଭାବରେ ଆଜି ସାଧାରଣ ଜନତା ବି କିଛି ମାନିଛନ୍ତି ଏବଂ ସରକାରୀ ଦପ୍ତରର ଅଫିସର ମାନେ ବି କିଛି ମାନିଛନ୍ତି। ବନ୍ଦ ଅଛି ଆଜି ଦେଖିପାରୁଥିବେ ଆପଣ, ଗଣମାଧ୍ୟମ ପ୍ରତିନିଧି ଦେଖିପାରୁଥିବେ ଆପଣମାନେ। ଲଢେଇ କେତେ ବାଟ ଯିବ? ନିଶ୍ଚିତ ଭାବରେ ଏ ଲଢେଇକୁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ, ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ ମିଶ୍ର ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆହୁରି ପ୍ରତିବାଦ ଭଳିଆ କରାଯିବ ଏବଂ ଜୋରଦାର ଭଳିଆ କରାଯିବ। ଭାବରେ ପ୍ରତିବାଦକୁ ଆହୁରି ଜୋରଦାର କରାଯିବ, ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ମଧ୍ୟ କଂଗ୍ରେସ କର୍ମୀମାନେ କହୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ କଥା ହେଉଛି, ଇଏ ପ୍ରତିବାଦ ତ ଦୀର୍ଘ ଦିନ ହେବ ଚାଲିଛି, ବିଜେପି ଏବଂ ଉଭୟ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, କିନ୍ତୁ ଯେଉଁ ଦାବି କରିଛନ୍ତି ଉଭୟ ବିରୋଧୀ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତାଙ୍କ ଦଳର ନେତାମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମମିତାକୁ ନ୍ୟାୟ ଦେବା ପାଇଁ କେଉଁଠି ନା କେଉଁଠି କୁଣ୍ଠାବୋଧ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।